ପତ୍ର ଶୁଖିଗଲା ପରେ ଯେମିତି ଗଛ ସେ ପତ୍ରକୁ ନିଜ ଦେହରୁ ଅଲଗା କରିଦିଏ, ସେମିତି ଏ ଦୁନିଆରେ ଅନେକ ଲୋକ ଅଛନ୍ତି ଯେଉଁ ଲୋକମାନେ ସ୍ୱାର୍ଥ ସରିଗଲା ପରେ ବା ସ୍ୱାର୍ଥ ପୂରଣ ନ ହୋଇପାରିଲେ ଆପଣଙ୍କୁ ତାଙ୍କଠୁ ଅଲଗା କରିଦିଅନ୍ତି, ଅର୍ଥାତ୍ ସେମାନେ ଆପଣଙ୍କଠୁ ଦୂରେଇ ଯାଆନ୍ତି। ଖରାପ ସମୟ ତ ନିଶ୍ଚିତ ଦିନେ ଭଲ ହୋଇଯିବ, ହେଲେ ସେ ଖରାପ ସମୟରେ ବଦଳି ଯାଇଥିବା ସେ ମଣିଷମାନେ ସବୁଦିନ ପାଇଁ ମନେ ରହିବେ। ଭଡ଼ା ଘରକୁ ଯେତେ ବି ସଜାନ୍ତୁ ନା କାହିଁକି, ସେ ଘରଟି ଯେମିତି ଆପଣଙ୍କର ହୋଇନଥାଏ, ସେମିତି ଆମମାନଙ୍କ ଜୀବନରେ ଅନେକ ସମ୍ପର୍କ ଅଛି ଯେଉଁମାନଙ୍କୁ ଆପଣ ଯେତେ ଭଲ ପାଆନ୍ତୁ ନା କାହିଁକି, ସେମାନେ କେବେ ବି ଆପଣଙ୍କର ହୋଇନଥାନ୍ତି। ସମୟ ହେଲେ ସେମାନେ ଆପଣଙ୍କୁ ବୁଝେଇ ଦିଅନ୍ତି ବାସ୍ତବରେ ସେମାନଙ୍କ ଜୀବନରେ ଆପଣଙ୍କର ଅସ୍ତିତ୍ୱ କ'ଣ ଥିଲା, ଆପଣଙ୍କର ମୂଲ୍ୟ କ'ଣ ଥିଲା। ସେଥିପାଇଁ ଆଜିର ସମୟରେ ଲୋକମାନଙ୍କ ସହିତ ଟିକେ ଦେଖି ଚାହିଁ ମିଶିଥାନ୍ତୁ। ଚେଷ୍ଟା କରନ୍ତୁ ଯେତେ ଦୂର ସମ୍ଭବ ସ୍ୱାର୍ଥପର ଲୋକମାନଙ୍କ ଠାରୁ ଦୂରେଇ ଯାଆନ୍ତୁ, ଅନ୍ୟଥା ଜୀବନରେ ସର୍ବଦା ଆପଣ ଦୁଃଖ ପାଇବେ, ଯନ୍ତ୍ରଣା ପାଇବେ ଆଉ ବିଶ୍ୱାସଘାତକତାର ଶିକାର ହେବେ।